ଏଥର ବି ଭକ୍ତଶୂନ୍ୟ ଘୋଷଯାତ୍ରା, ପୁରୀ ଛଡ଼ା ବାକି ସବୁଠି ରଥଯାତ୍ରା ବନ୍ଦ। ଶ୍ରୀକ୍ଷେତ୍ରରେ ଗତବର୍ଷ ଭଳି କଟକଣା, କେବଳ ସେବାୟତ ଟାଣିବେ ରଥ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଲକ୍ଷ୍ମଣ ରେଖା ଟାଣି ଦେଇଛି ମହାମାରୀ କରୋନା। ଗତବର୍ଷ ବଡ଼ଦଣ୍ଡରୁ ମହାପ୍ରଭୁଙ୍କ ରଥଯାତ୍ରାକୁ ସ୍ୱଚକ୍ଷୁରେ ଦେଖିପାରିନଥିଲେ ଭକ୍ତଗଣ, ଏଥର ବି ବଡ଼ଦାଣ୍ଡରେ ବାଡ଼ ପକାଇଛି କରୋନା। ଅର୍ଥାତ୍ ପବିତ୍ର ରଥଯାତ୍ରାରେ ଭକ୍ତଙ୍କୁ ଶ୍ରୀକ୍ଷେତ୍ର ମନା। ସରକାର ଆଜି ସ୍ପଷ୍ଟ କରିଛନ୍ତି, ଗଲାବର୍ଷ ଭଳି ଏଥର ବି ବିନା ଭକ୍ତରେ ହେବ ଶ୍ରୀକ୍ଷେତ୍ର ରଥଯାତ୍ରା। ଯଦିଓ ଟିଭି ପରଦା ମାଧ୍ୟମରେ ଭକ୍ତ ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ଦେଖିପାରିବେ, କିନ୍ତୁ ବଡ଼ଦାଣ୍ଡରେ ହାତ ଟେକି ମହାବାହୁଙ୍କ ଦର୍ଶନ କରିପାରିବାକୁ ସୁଯୋଗ ମିଳିବ ନାହିଁ। କରୋନା ସଂକ୍ରମଣ ବଢ଼ିବା ଆଶଙ୍କାରେ ଜନଜୀବନ ରକ୍ଷା ପାଇଁ ବାଧ୍ୟ ହୋଇ ଏଭଳି କଠୋର ଆକଟ ଲଗାଇଛନ୍ତି ରାଜ୍ୟ ସରକାର। ଯେଉଁ ରଥଯାତ୍ରା ଦେଖିବାକୁ ସାରା ବିଶ୍ୱରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଛୁଟି ଆସୁଥିଲେ ବଡ଼ଦାଣ୍ଡକୁ, ଏବର୍ଷ ବି ସେଠି ବିନା ଭକ୍ତରେ ଗଡ଼ିବ ରଥ। ପ୍ରିୟ ଭକ୍ତଗଣଙ୍କୁ ସମ୍ମୁଖ ଦର୍ଶନରୁ ବଞ୍ଚିତ କରିବା ପାଇଁ କି ଲୀଳା ପ୍ରଭୁଙ୍କର ଏଇଟା, ତାଙ୍କୁ ହିଁ ଜଣା। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।